ଆପଣ ମାନଙ୍କୁ କହି ରଖିବା ପାଇଁ ଚାହେଁ, ଗତ ଅଗଷ୍ଟ 15ରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଯୋଜନା ସାରା ଦେଶରେ ଲାଗୁ କରିବା ପାଇଁ ଘୋଷଣା କଲେ, ଏବଂ ତାପରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଡିଜିଟାଲ ହେଲ୍ଥ କାର୍ଡ଼ ମଧ୍ୟ ପ୍ରଦାନ କାର୍ଯ୍ୟ ଶୁଭାରମ୍ଭ କଲେ, ଏବଂ ତାହା ମଧ୍ୟ ଆଜି ଚାଲିଛି ଦେଶରେ। କିନ୍ତୁ ତରବରିଆ ଭାବ ଏଠି ଯେଭଳି ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତକୁ ଯୋଜନାକୁ ଲାଗୁ କଲେ ନାହିଁ, ଏବଂ ତରବରିଆ ଭାବରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଘୋଷଣା କରିକିରି ଏବେ ବାଣ୍ଟିବାର ପ୍ରକ୍ରିୟା କରୁଛନ୍ତି। କି କେବଳ ଯେତେବେଳେ କେନ୍ଦ୍ର ସରକାର ଯେକୌଣସି ଯୋଜନା କରୁଛନ୍ତି, ଇଏ ଯୋଜନାକୁ କେବଳ ବାଟ ମାରଣା କରିବା ପାଇଁ, ନିଜର ନିଜସ୍ୱ ପ୍ରଚାର କରିବା ପାଇଁ ଆଉ ଏକ ଯୋଜନାର ପ୍ରହସନ କରୁଛନ୍ତି ରାଜ୍ୟ ସରକାର। ବାସ୍ତବରେ ରାଜ୍ୟ ସରକାରଙ୍କ ପାଖରେ ଯୋଜନା ପାଇଁ ଅର୍ଥ ବି ନାହିଁ, କି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସୁଦୀର୍ଘ ଯୋଜନା ବି ନାହିଁ। କେବଳ ତରବରିଆ ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଭଣ୍ଡୁର କରିବା ପାଇଁ, ବାଟ ମାରଣା କରିବା ପାଇଁ ଏବଂ ନିଜ ନାଁରେ ପ୍ରଚାର କରିବା ପାଇଁ ଇଏ କଥା କରୁଛନ୍ତି। ମୁଁ ଆପଣମାନଙ୍କୁ ଏକ ପ୍ରମାଣ ଦେବି, ଯେଭଳି ଭାବରେ ତା ତକିଆ ଆ ମୁଣ୍ଡ, ଆ ତକିଆ ତା ମୁଣ୍ଡ, ଏହି ନ୍ୟାୟରେ ଏଠି ରାଜ୍ୟ ସରକାର କେବଳ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ 19/5/2021ରେ ଏ କୋଭିଡ଼ ପରିଚାଳନା କରିବା ପାଇଁ ମାସ୍କ ସାନିଟାଇଜର ବାଣ୍ଟିବା ପାଇଁ ଏବଂ ସଚେତନତା କରିବା ପାଇଁ ରାଜ୍ୟର ଗ୍ରାମର ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ଲେଖା ପ୍ରଦାନ କରାଯାଇଥିଲା, କିସ୍ତି ୱାଇଜ୍ ପ୍ରଦାନ କରାଯିବ। ଏ ସମସ୍ତ ଗାଁ ଓଡ଼ିଶାରେ ଯେତେ ଗାଁ ଅଛି ଏବଂ ଗାଁ କଲ୍ୟାଣ ସମିତି ଅଛି, ଏ ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ଲେଖା ଏ କଥା ରାଜ୍ୟ ସରକାର ନିଜେ ଏ କଥା କରିଥିଲେ, ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ସହାୟତା ଥିଲା। ପରବର୍ତ୍ତୀ ସମୟରେ ଏବେ ଦେଖାଦେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଉଦ୍ଘାଟନ କରୁଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଆକୁ ପଞ୍ଚାୟତ ସ୍ତରରେ ଆକୁ ଗୋଟେ ମେଳା କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିରେ ଇଏ ଗାଁ କଲ୍ୟାଣ ସମିତିରୁ ଅର୍ଥ ଆଣୁଛନ୍ତି। ତ ପ୍ରଥମ କଥା ହେଉଛି ଯେ ଗାଁ କଲ୍ୟାଣ ସମିତିକୁ ଦିଆଯାଇଥିଲା ଯେଉଁ କୋଭିଡ଼ ପରିଚାଳନା ପାଇଁ ମେ ମାସରେ ଦିଆଯାଇଥିଲା, ଏବଂ ଦ୍ୱିତୀୟ ଲହର ଏବଂ ଆଗାମୀ ଯେଉଁ ତୃତୀୟ ଲହର ଯେଉଁ ସମ୍ଭାବନା ଅଛି, ଏ ଦୁଇଟାକୁ ଆଖି ଆଗରେ ରଖିକରି କୋଭିଡ଼କୁ କିଭଳି ଭାବରେ ପରିଚାଳନା କରାଯାଇପାରିବ ଏବଂ ଗାଁ ଗହଳିରେ କିଭଳି ଭାବରେ ସଚେତନତା ସୃଷ୍ଟି ହେବ ଏବଂ ମାସ୍କ ସାନିଟାଇଜର ବଣ୍ଟା ହେବ, ଏଥିପାଇଁ ଇଏ ପ୍ରୋଭିଜନ ଥିଲା। ତାକୁ ଏବେ ପ୍ରଚାର ପାଇଁ ମେଳା କରିକିରି ବାଣ୍ଟିବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ସରକାର ସେଥିପାଇଁ 19/8/2021ରେ ଏକ ଚିଠି କଲେ, ଯେଉଁ ଚିଠିକୁ ଆଧାର କରିକିରି ଏବେ ଜିଲ୍ଲାର ସିଡିଏମ୍ଓମାନେ ଏମାନେ ବ୍ଲକକୁ ଚିଠି କରୁଛନ୍ତି ଯେ ଗାଁ କଲ୍ୟାଣ ସମିତିରୁ ଅର୍ଥ ଆଣିକରି ତାକୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଏବେ ନଗଦ ତୃତୀୟ ଲହରକୁ ଆଖି ଆଗରେ ରଖିକରି କଡ଼ା ନିର୍ଦ୍ଦେଶାବଳୀ ଦେଇଛନ୍ତି, ଏବଂ ଯଦି କୌଣସି ଅନୁଷ୍ଠାନ ବା କୌଣସି ବ୍ୟକ୍ତି ବା କେହି ବି ଯଦି ଏ କୋଭିଡ଼ ନିୟମକୁ ମାନନ୍ତି ନାହିଁ, ଏ ପାର୍ବଣ ଋତୁ ଆସୁଛି ଏବଂ ଏ ପାର୍ବଣ ଋତୁରେ ଯଦି କୋଭିଡ଼ ନିୟମକୁ କେହି ପାଳନ କରେ ନାହିଁ, ତାହେଲେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ଜିଲ୍ଲାପାଳ ଏ କଥା କହୁଥିଲା ବେଳେ ଏବେ ରାଜ୍ୟ ସରକାର ଆଉ ଏକ ଚିଠି, ଯେଉଁଟାକି ଗତ ମାସରେ ଚିଠି ଯାଇଛି ଯେ ଆକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ, ଆଗାମୀ 8 ତାରିଖ ଦିନ ବାରିପଦାଠାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ତାହା ସ୍ଥଗିତ ରଖାଯାଇକି ଆଗାମୀ 21 ତାରିଖକୁ ମଧ୍ୟ ଘୁଞ୍ଚା ଯାଇଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଫିତା କାଟି ଦେଇକି ଆସିଲା ପରେ ଗୋଟିଏ ବାଣ୍ଟିବା ଶୁଭାରମ୍ଭ କରିଦେଲା ପରେ ପରବର୍ତ୍ତୀ ସମୟରେ ଏହାକୁ ପଞ୍ଚାୟତ ସ୍ତରରେ କରିବା ପାଇଁ ଇଏ ଏକ ଯୋଜନା ହୋଇଛି। ତାକୁ କିଭଳି ଭାବରେ ମେଳା କରିକିରି ପ୍ରଚାର ସର୍ବସ୍ୱ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ରାଜ୍ୟରେ ଆଶାକର୍ମୀ ବି ଅଛନ୍ତି ଏବଂ ସେମାନଙ୍କର ବି ଦାୟିତ୍ୱ ରହିଛି ଏବଂ ତାଙ୍କ ମାଧ୍ୟମରେ ଆମେ ଘର ଘର ଯାଇକରି ମଧ୍ୟ ଇଏ ଯେଉଁ ହେଲ୍ଥ କାର୍ଡ଼ ଅଛି ସେ କାର୍ଡ଼କୁ ମଧ୍ୟ ବଣ୍ଟା ଯାଇପାରିବ। କାହିଁକି ବଣ୍ଟୁନ ବାଣ୍ଟୁନାହାନ୍ତି ସରକାର ପୁଣି କାହିଁକି କୋଭିଡ଼କୁ ଡାକୁଛନ୍ତି? ଯେତେବେଳେ ତୃତୀୟ ଲହରର ସମ୍ଭାବନା ଅଛି, ସରକାର କଟକଣା ଲାଗୁ କରୁଛନ୍ତି ଏବଂ ରାତ୍ରି ଲକଡାଉନ୍ ବି ମଧ୍ୟ କରୁଛନ୍ତି ଏବଂ ତାପରେ ଦୁର୍ଗାମୂର୍ତ୍ତିକୁ ମଧ୍ୟ ଛୋଟ କଲେ। ଏ ସବୁ ପ୍ରକାର କଟକଣା ଯେତେବେଳେ କରୁଛନ୍ତି ରାଜ୍ୟ ସରକାର, ଏପଟରେ କିଭଳି ଭାବରେ କାର୍ଡ଼କୁ ବାଣ୍ଟିବା ପାଇଁ ଇଏ ସ୍ୱାସ୍ଥ୍ୟକର୍ମୀ କିମ୍ବା ଆଶାକର୍ମୀଙ୍କ ଦ୍ୱାରା ନ ବାଣ୍ଟିକିରି ଇଏ ଏକ ମେଳା ସର୍ବସ୍ୱ କରିକିରି ପଞ୍ଚାୟତରେ ପୁଣି କେଉଁ ଅର୍ଥ ସରକାର ରାଜ୍ୟ ସରକାର ଆଉ କୌଣସି ସେଥିପାଇଁ ଅର୍ଥ ଦେଉନାହାନ୍ତି। ଯେଉଁ ଅର୍ଥ କୋଭିଡ଼ ପରିଚାଳନା ପାଇଁ ଗାଁ କଲ୍ୟାଣ ସମିତିକି ଦିଆଯାଇଥିଲା ସେହି ଅର୍ଥରୁ ପୁଣି ନଗଦ 5,000 କଲେକ୍ସନ୍ କରାହେଉଛି। ଯେଉଁ ପଞ୍ଚାୟତରେ 4, 5, 6 ରେଭିନ୍ୟୁ ଭିଲେଜ୍ ଅଛି, ଗାଁ କଲ୍ୟାଣ ସମିତି ଗୋଟେ ଗୋଟେ ପଞ୍ଚାୟତରେ 5-7 ମଧ୍ୟ ଆଉ କେଉଁଠି ବି ଅଧିକ ବି ଅଛି, ତେଣୁ 5,000 କଲେକ୍ସନ୍ କରିକିରି ସେଠି 30-40 ହଜାର ଖର୍ଚ୍ଚ କରିକିରି ତାକୁ ଏକ ମେଳା କରିକିରି ସେଠି ଦଳର ଏବଂ ଏ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମାରି ଏବଂ ବେଲୁନ୍ ମାରିକିରି ପ୍ରଚାର କରିବା ପାଇଁ ଏ ଯେଉଁ ଯୋଜନା ହେଉଛି ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏବଂ ଯେଉଁ ଅର୍ଥ ଯେଉଁ ପରିପ୍ରେକ୍ଷୀରେ ଏବଂ ଯେଉଁଥିପାଇଁ ତାହା ପ୍ରାବଧାନ ଅଛି ସେଇଥିପାଇଁ ଖର୍ଚ୍ଚ କରାଯାଉ, ତାକୁ ଅନ୍ୟତ୍ର ସରକାର ଖର୍ଚ୍ଚ ନ କରନ୍ତୁ। ଏବଂ ସରକାରଙ୍କ ଏଇ ଯେଉଁ ପାର୍ବଣ ଋତୁରେ ଏପଟେ କରୋନା ପାଇଁ ଯେତିକି ବ୍ୟସ୍ତ ନୁହନ୍ତି ସେତିକି ବ୍ୟସ୍ତ କିଭଳି ଭାବରେ ତାଙ୍କର ଇଏ ପ୍ରଚାର ପ୍ରସାର ହେବ ଏବଂ ପଞ୍ଚାୟତ ସ୍ତରରେ ଆକୁ କାର୍ଡ଼ ବଣ୍ଟାଯିବ, ଏଥିପାଇଁ ତେଣୁ ଆଶା କରୁଛୁ ଯେ ଏହାକୁ ପାର୍ବଣ ଋତୁରେ ଏବଂ ଇଏ କୋଭିଡ଼ ଭୟାବହ ଥିଲାବେଳେ ଏ କଥା ନ କରିକି ରାଜ୍ୟ ସରକାର ତାଙ୍କର ଇଏ ଯେଉଁ ଜନବିରୋଧୀ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଜନମାରଣ ନୀତିରୁ ନିବୃତ୍ତ ରୁହନ୍ତୁ ଏବଂ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ବଣ୍ଟନ କରନ୍ତୁ ଏବଂ ଯେଉଁ ଅର୍ଥ ଗାଁ କଲ୍ୟାଣ ସମିତିକି ଦିଆହେଇଛି ସେ ଅର୍ଥକୁ ଆଦୌ ଏ ଅନ୍ୟ ବାଟରେ ଜନବିରୋଧୀ କାର୍ଯ୍ୟରେ ବା ନିଜର ଦଳର ପ୍ରଚାର କାର୍ଯ୍ୟରେ ଖର୍ଚ୍ଚ ନ କରନ୍ତୁ। ଏଭଳି ଜନବିରୋଧୀ କାର୍ଯ୍ୟକୁ ବିଜେପି ତରଫରୁ ଆମେ ବହୁତ ଦୃଢ଼ ବିରୋଧ କରୁଛୁ ଏବଂ ଏଥିପାଇଁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏବଂ ଏଭଳି ଜନବିରୋଧୀ ନିର୍ଦ୍ଦେଶକୁ ରାଜ୍ୟ ସରକାର ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଆଉ ଗୋଟେ କଥା, ଯେଉଁଟାକି ଏବେ ଖାଲି ପାର୍ବଣ ଋତୁ ଏବଂ ଦାଦନ ଋତୁ ବି ଆସି ପହଞ୍ଚିଛି, ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ଏବଂ ଡିଜିଟାଲ ମାଧ୍ୟମରେ ଏକଥା କରିଛନ୍ତି ତାହାକୁ ରାଜ୍ୟ ସରକାର ଲାଗୁ କରନ୍ତୁ ଏବଂ ଏହାକୁ ତ୍ୱରାନ୍ୱିତ କରନ୍ତୁ, ଯାହାଦ୍ୱାରା ସାଧାରଣ ଗରିବ ଲୋକ ଏବଂ ସମସ୍ତେ ଏବଂ ଆଜି ଯେଉଁମାନେ ଦାଦନରୁ ଫେରିବେ ବା ଦାଦନକୁ ଯାଉଛନ୍ତି ସମସ୍ତେ ଆଜି ମଧ୍ୟ ଯେଉଁ ଓଡ଼ିଶାରୁ ଯେଉଁ ଦାଦନ ଭାଇମାନେ ପଳେଇବେ ଅନ୍ୟ ରାଜ୍ୟକୁ ସେମାନେ ଯେମିତି ବଞ୍ଚିତ ନ ହେବେ ସେଥିପାଇଁ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ମଧ୍ୟ ଲାଗୁ କରନ୍ତୁ ଏବଂ ଏଭଳି ଭାବରେ ଜନବିରୋଧୀ କାର୍ଯ୍ୟ ବା ଯେଉଁ ଚଞ୍ଚକତା ସୃଷ୍ଟି ନ କରନ୍ତୁ, ଏତିକି ରାଜ୍ୟ ସରକାରଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ନିବେଦନ ଏବଂ ଦାବି। ସବୁ ରାଜ୍ୟ ସରକାର ଆପଣ ଦେଖିବେ ଯାଇଥିଲେ, ଏବେ ସୁନ୍ଦରଗଡ଼ ଯାଇଥିଲେ, ସେଠି ବି ପ୍ରବଳ ବିରୋଧ କରାଗଲା, ଜନସାଧାରଣ ବିରୋଧ କରିଛନ୍ତି ଏବଂ ବଲାଙ୍ଗୀର ବି ଯାଇଥିଲେ ଏବଂ ତାପରେ ମଧ୍ୟ ମୟୂରଭଞ୍ଜ ପ୍ରୋଗ୍ରାମ ଥିଲା। ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏଭଳି ଯେଉଁ କୋଭିଡ଼ କଥା ରାଜ୍ୟ ସରକାର କହୁଥିଲା ବେଳେ, ରାଜ୍ୟ ସରକାର ନିଜେ ଗାଇଡ଼ଲାଇନ୍ ପ୍ରକାଶ କରିଥିଲା ବେଳେ ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ପୂରାପୂରି ଭାବରେ ପ୍ରକାଶ ଥିଲାବେଳେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ମଧ୍ୟ ଇଏ କୋଭିଡ଼ ଆଇନକୁ ଉଲ୍ଲଂଘନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ପରେ ମଧ୍ୟ କିଭଳି ଭାବରେ ତାକୁ ଏକ ମେଳା ସର୍ବସ୍ୱ କରିକିରି ପଞ୍ଚାୟତରେ ଆହୁରି ମଧ୍ୟ ଠୁଳ କରିକିରି ଗାଁ ଗହଳିରେ ମଧ୍ୟ କୋଭିଡ଼କୁ ସଂକ୍ରମିତ ଆଉ ଅଧିକ କରିବା ପାଇଁ ମଧ୍ୟ ଏ ରାଜ୍ୟ ସରକାର ଦାୟୀ ରହିବେ। ଆଜ୍ଞା, ଦେଖନ୍ତୁ, ଆୟୁଷ୍ମାନ ଭାରତ କଥା ଏଇଥିପାଇଁ ଉଠାଉଛୁ ଯେ ଆଜି ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ ହୋଇଥାନ୍ତା ତାହେଲେ ଇଏ ବିଜୁ କୃଷକ କଲ୍ୟାଣ ଯେଉଁ କଲ୍ୟାଣ କାର୍ଡ଼ କଥାର ବି ଆବଶ୍ୟକତା ନଥିଲା, ଏବଂ ଯଦି ବି ସେ କଥା କଲେ ତେଣୁ ଏ କଥାକୁ ମଧ୍ୟ ଡିଜିଟାଲ ମାଧ୍ୟମରେ ଯଦି ଆଜି
ଯେଉଁ କଥା ହେଉଛି, କାରଣ ଆମେ ଏଇଥିପାଇଁ କହୁଛୁ ଯେ ଇଏ ଯେଉଁ କାର୍ଡ଼, ହେଲ୍ଥ କାର୍ଡ଼, ଇଏ ହେଲ୍ଥ କାର୍ଡ଼ ନୁହେଁ, ଏକ ପୁସିଂ କାର୍ଡ଼। ଅତୀତରେ ଏହା ପ୍ରମାଣିତ ହୋଇଛି ଏବଂ ଏବେ ବି ମଧ୍ୟ ପ୍ରମାଣିତ ହେଉଛି। ଦେଖନ୍ତୁ, ତାହା କୋଭିଡ଼ ପରିଚାଳନା ପାଇଁ ଯେଉଁ ଅର୍ଥ ଆସିଥିଲା କେନ୍ଦ୍ର ସରକାର ହିଁ ଦେଇଥିଲେ ଏବଂ ରାଜ୍ୟ ସରକାର ସେହି ଅର୍ଥକୁ, ଇଏ ଏକ ପାଞ୍ଚ ଧାଡ଼ି ଥିଲା ଯେ 7,000 ଟଙ୍କା ପିରିଓଡ଼ିକାଲ ଆୱାରନେସ୍ ଆକ୍ଟିଭିଟିଜ୍ ଆଟଲିଷ୍ଟ ୱାନ୍ସ ଇନ୍ ଏ ମନ୍ଥ, ମାଇକିଂ, ପୋଷ୍ଟର, କ୍ୟାମ୍ପେନ୍, ଲିଫ୍ଲେଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଡ୍ରମ୍ ବିଟିଂ ଏକ୍ସଟ୍ରା, ୱାନ୍ ଟାଇମ୍ ୱାଲ୍ ପେଣ୍ଟିଂ ହୋର୍ଡ଼ିଂସ, 2 ନମ୍ବର ଥିଲା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାସ୍କ, ସୋପ୍ସ ଏକ୍ସେଟ୍ରା ଟୁ ପୁଅର ପିପୁଲ ଇନ୍ ଦ କମ୍ୟୁନିଟି, 3 ନମ୍ବର ଥିଲା ରେଫରାଲ ଅଫ୍ ପେସେଣ୍ଟ ରିକ୍ୱାୟାରିଂ ମେଡ଼ିକାଲ ଆଟେନସନ୍ ଆଟ୍ ଫାସିଲିଟି ଲେବଲ୍ ଏବଂ ଲଜିଷ୍ଟିକ୍ ରିକ୍ୱାର୍ଡ଼ ଫର ସାନିଟେସନ୍ ଏବଂ ଏନି ଅଦର ଆକ୍ଟିଭିଟିଜ୍ ଇନକ୍ଲୁଡ଼ିଂ ଗ୍ରାମ କଲ୍ୟାଣ ସମିତି ମିଟିଂ କଷ୍ଟ। ଇଏ ସବୁଯାକ ଗ୍ରାମ କଲ୍ୟାଣ ସମିତିକୁ ଇଏ 20,000 ଟଙ୍କା ବ୍ୟବସ୍ଥା କରାଯାଇଥିଲା। ଇଏ ଗ୍ରାମ କଲ୍ୟାଣ ସମିତି ଅନୁସାରେ ସେ ଗାଁରେ କୋଭିଡ଼ ପରିଚାଳନାକୁ ସଠିକ୍ ଭାବରେ କରିବା ପାଇଁ, କିନ୍ତୁ ସେ ଅର୍ଥକୁ ମଧ୍ୟ ଆଣିକରି ସରକାର ତାଙ୍କର ପ୍ରଚାର ଲଗାଉଛନ୍ତି। ଏହା ଅତ୍ୟନ୍ତ ଜନବିରୋଧୀ କାର୍ଯ୍ୟ। ମେଳା ଆରମ୍ଭ କରିସାରିଛନ୍ତି। ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଇଠି ମୁଖ୍ୟମନ୍ତ୍ରୀଙ୍କ ପରେ ଏ ମେଳା ସରୁଛି ଏବଂ ଏ ସମସ୍ତ ମେଳା ଇଏ 31 ସୁଦ୍ଧା, ଯେତେବେଳେ ରାଜ୍ୟ ସରକାର ନିଜେ 31 ପର୍ଯ୍ୟନ୍ତ କୋଭିଡ଼ କଟକଣା ଲାଗୁ କରିଛନ୍ତି, ତା ଅର୍ଥ ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୋଭିଡ଼ କଟକଣା ଲାଗୁ ଅଛି। ତା ଭିତରେ ମଧ୍ୟ ଇଏ ପଞ୍ଚାୟତରେ ମଧ୍ୟ ଇଏ କାର୍ଡ଼ ବାଣ୍ଟିବା ପାଇଁ, ମେଳା ବି ଆୟୋଜନ କରିବା ପାଇଁ ରାଜ୍ୟ ସରକାର ଅନ୍ୟତ୍ର ଚିଠି ବି ଲେଖିଛନ୍ତି ଏବଂ ତାହା ମଧ୍ୟ ଜିଲ୍ଲା ସ୍ତରରେ CDMO ମାନେ ମଧ୍ୟ ବ୍ଲକ BDOଙ୍କୁ ଲେଖିଛନ୍ତି ଏବଂ ବ୍ଲକ BDO ମାନେ କଲ୍ୟାଣ ସମିତିକୁ ନିର୍ଦ୍ଦେଶ ଦେଇଛନ୍ତି, ଗାଁ କଲ୍ୟାଣ ସମିତି। ଚିଠି ଅଛି, ଏଇଟା ତ ରାଜ୍ୟ ସରକାର ଦେଇଥିଲେ 19/5/2021 ଗାଁ କଲ୍ୟାଣ ସମିତିକୁ। ତାପରେ ମଧ୍ୟ କଲେକ୍ଟରମାନେ ମଧ୍ୟ ଦେଇଛନ୍ତି, ତାପରେ ଆଧାର କରିକିରି କଲେକ୍ଟରମାନେ ମଧ୍ୟ ଚିଠି ଲେଖିକି ପୁରା ଡିଟେଲ୍ସ ବି ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଇଏ ଏକ ସୁନ୍ଦରଗଡ଼ CDMOଙ୍କର ଚିଠି 19/8/2021 ରାଜ୍ୟ ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଏମାନେ ଚିଠି କରିଛନ୍ତି ଯେ 5,000 ଟଙ୍କା ଦିଅ, ଅର୍ଗାନାଇଜ ଦି କ୍ୟାମ୍ପ। ତେଣୁ ରାଜ୍ୟ ସରକାର ଗୋଟିଏ ପଟେ ସଂକ୍ରମଣକୁ ରୋକିବା ପାଇଁ ଆଇନ କରୁଛନ୍ତି, ମେଳାକୁ ବନ୍ଦ କରୁଛନ୍ତି, ଆଉ ଗୋଟିଏ ପଟେ ସରକାରୀ ସ୍ତରରେ ସରକାରୀ ଅର୍ଥରେ ମେଳା କରିକିରି ସଂକ୍ରମଣ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କର ଏ ଦୁମୁହା ନୀତି କେବଳ ଜନତାଙ୍କ ବିରୋଧୀ ନୀତି, ଜନବିରୋଧୀ ନୀତି, ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର। ଧନ୍ୟବାଦ।